ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ଆମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ମନ୍ଦିର, ଯେଉଁଟା ଘଟଗାଁ ମା ତାରିଣୀ ମନ୍ଦିର। ତା ବାବଦରେ ମୁଁ ଆପଣଙ୍କୁ କିଛି କହିବି। ଘଟଗାଁ ମା ତାରିଣୀଙ୍କର ଯେଉଁ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ଓଡ଼ିଶାର ଏବଂ ପୁରୀରେ ଯେଉଁ ଭଳିଆ ଭିଡ଼ ହୁଏ, ପାଖାପାଖି ସେତେ ବି ଭିଡ଼ ନହେଲେ ଛୋଟ ଜାଗା ହେଇକି ବି ବହୁତ ଭିଡ଼ ହୁଏ। ଆମର ମା ତାରିଣୀଙ୍କ ମନ୍ଦିରଠି ପ୍ରତ୍ୟକ୍ଷ ଠାକୁରାଣୀ। କେଉଁଝର ଜିଲ୍ଲାରେ, ଆମ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ପାହାଡ଼ ଝରଣାରେ ଆଚ୍ଛାଦିତ ହେଉଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ ଦେଖିବେ, ମାନେ ଜଳପ୍ରପାତ ଗୁଡ଼ାକ ପ୍ରବଳ, ମାନେ ଝରଣା, ଜଳପ୍ରପାତ ଏଗୁଡ଼ାକ ପ୍ରବଳ ଅଛି। ଘଟଗାଁ ଆପଣ ଆମର ଡୁବୁରି ଦେଇକିନା ବି ଯାଇପାରିବେ, ଆମର ଆଉ ଗୋଟେ ଯାଜପୁର ରୋଡ଼ ଦେଇକିନା ବି ଯାଇପାରିବେ। ଯାଜପୁର ରୋଡ଼ଠୁ ପାଣିକୋଇଲି ଯେଉଁ ରାସ୍ତା ଅଛି, ପାଣିକୋଇଲିଠୁ ଆମର ବାଁକୁ ଡାହାଣକୁ ପଳେଇଲେ ପାଣିକୋଇଲି, ବାଁକୁ କଟିକିନା ବି ଯାଇପାରିବେ। ଆମର ଯେଉଁ ଘଟଗାଁ ମନ୍ଦିର ଅଛି, ଘଟଗାଁ ମନ୍ଦିରର ଆକ୍ଚୁଆଲି ହିଷ୍ଟ୍ରି ହେଉଛି ଶାଳବଣିରେ ମା ପୂଜା ପାଉଥିଲେ। ଶାଳ ଗଛକୁ ବହୁତ ପୂଜା କରନ୍ତି କେଉଁଝର ଜିଲ୍ଲାରେ ଲୋକମାନେ। ବହୁତ ଦେଖିବେ ଶାଳ ଗଛରେ ଛିଟ କପଡ଼ା, ଲାଲ କପଡ଼ା ଭିଡ଼ା ହେଇଥିବ। ଶାଳ ଗଛକୁ ପୂଜା କରନ୍ତି ଏବଂ ସେଇଥିପାଇଁ କଥା ଅଛି, ଶାଳୁଆ ବଣରୁ ମା ତାରିଣୀ, ଶାଳୁଆ ବଣରୁ ମା ଡାକେ। ସେଥିପାଇଁ ସମସ୍ତଙ୍କର ଗୋଟେ ବିଶ୍ୱାସ, ସେଠି ଶାଳ ଗଛ ପ୍ରବଳ ଆଉ ଜଙ୍ଗଲ ବି ଯେହେତୁ ପାଖରେ ଅଛି। ଆଉ ମା ତାରିଣୀଙ୍କଠି ତାଙ୍କର ମୁଖ୍ୟ ପର୍ବ ହେଉଛି ଚଇତି ପର୍ବ। ଚଇତି ପର୍ବଟା ହେଉଛି ମେନ୍ ପର୍ବ। ସେଇ ପର୍ବଟାରେ ବହୁତ ଲୋକ ବି ହୁଅନ୍ତି। ମାନେ ଆଗରୁ ମାନେ ମନ୍ଦିରରେ ବଳି ପ୍ରଥା ଥିଲା, ଏବେ ଆଉ ଏତେ ବଳି ଫଳି ଦିଆହେଉନି, ଯଦିଓ ଏଇ ବୋଦା, ଗଞ୍ଜା ଏଇଗୁଡ଼ାକ ବଳି ଦିଆହେଉଛି କିଛି କିଛି ଜାଗାରେ ବି। ବହୁତ ଆଗରୁ ଆମର ମଇଁଷି ବି ବଳି, ମାନେ ଯେଉଁଟା ପଣ୍ଡା ବଳି କୁହନ୍ତି, ସେଇ ବଳି ବି ଦିଆ ହେଉଥିଲା। ଏବେ ଆଉ ଦିଆହେଉନି। ଏବେ କେବଳ ହେଉଛି ରିଚୁଆଲ୍ସ ପ୍ରଥା ଅନୁସାରେ ଦିଆଯାଉଛି ଆମର ଗଞ୍ଜା ଆଉ ହେଉଛି ଆମର ବୋଦା। ବୋଦାକୁ ଦେଇ ଦିଆହେଉଛି, ଛାଡ଼ି ଦିଆହେଉଛି ସେ ମନ୍ଦିରରେ ମାନସିକ ଅନୁସାରେ। ଆଉ ମାଆଙ୍କର ଅତି ପ୍ରିୟ ହେଉଛି ନଡ଼ିଆ। ସେଥିପାଇଁ ତାରିଣୀଙ୍କର ଅନ୍ୟ ନାମ ହେଉଛି ମା ନଡ଼ିଆ ରାଣୀ। ଆଉ ମାଆଙ୍କର ମାଟି ଘୋଡ଼ା ବି କେହି କେହି ଦିଅନ୍ତି ମାନସିକ ଥିଲେ। ମାଟି ଘୋଡ଼ା ବି ବହୁତ ପ୍ରିୟ ମାଆଙ୍କୁ, ଦିଅନ୍ତି ଲୋକମାନେ, ଇଏ କରନ୍ତି। ଏବଂ ମା ତାରିଣୀ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆମର ପାଖାପାଖି କେଉଁଝର ଠାରୁ 45 କିଲୋମିଟର ଦୂର, ଜିଲ୍ଲା ହେଡ଼କ୍ୱାର୍ଟରଠୁ 45 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଡୁବୁରି ଦେଇକିନା ଗଲେ ବହୁତ ପାଖ, ମାନେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଡୁବୁରି, ଡୁବୁରି ଦେଇକିନା ଆପଣ ବ୍ରାହ୍ମଣୀପାଳ, ବ୍ରାହ୍ମଣୀପାଳରୁ ରାଇଟ୍ କଟିଯିବେ ହରିଚନ୍ଦନପୁର ରାସ୍ତା। ହରିଚନ୍ଦନପୁରଠୁ ଉପରେ ନ ଯାଇକି ତଳେ ପଳେଇବେ, ଘଟଗାଁ ରାସ୍ତା। ଏବଂ ଯଦି ଆପଣ ଯାଜପୁର ଦେଇକି ଯାଉଛନ୍ତି, ଯାଜପୁର ଆମର ଯେଉଁ ପାଣିକୋଇଲି ରାସ୍ତା ଅଛି, ପାଣିକୋଇଲି ସିଧା ପଳେଇଲେ ହେବ। ପାଣିକୋଇଲିଠୁ ଗୋଟେ ବାଁକୁ ରାସ୍ତା ପଡ଼ୁଛି, ସେପଟେ ମଧ୍ୟ ଆପଣ ଯାଇପାରିବେ। ଆଉ ଗୋଟିଏ ଘଟଗାଁ ମା ତାରିଣୀଙ୍କ ମନ୍ଦିରଠୁ ହରିଚନ୍ଦନପୁର ଯିବା ରାସ୍ତାରେ ଗୋଟେ ପାଖରେ ଭଲ ଜଳପ୍ରପାତ ପଡ଼ିବ, ଯେଉଁଟା ଗୁଣ୍ଡିଚା ଘାଗି ଜଳପ୍ରପାତ। ସେଠିକି ମଧ୍ୟ ଯାଇକିନା ଦେଖିପାରିବେ। ଏବଂ ମା ତାରିଣୀଙ୍କ ବାବଦରେ ଯେତେ ବି କହିଲେ କମ୍ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।